ବିରୋଧରେ ସ୍ମୋକ୍ ଆଟାକ୍ ସୁରକ୍ଷା ଭଙ୍ଗ ଘଟଣାରେ ନିଆଗଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ସଂସଦ ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ରାମପାଲ, ଅରବିନ୍ଦ, ବୀରଦାସ, ଗଣେଶ, ଅନିଲ, ପ୍ରଦୀପ, ବିମିତ, ନରେନ୍ଦ୍ର ନାମକ 8 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛି ଲୋକସଭା ସେକ୍ରେଟାରିଏଟ। ବୁଧବାର ଲୋକସଭା ଚାଲିଥିବା ବେଳେ ଦୁଇ ଯୁବକ ଦର୍ଶକ ଗ୍ୟାଲେରୀରୁ ସଂସଦ ମଝିକୁ ଡେଇଁଥିଲେ। ଗୋଟିଏ ବେଞ୍ଚରୁ ଅନ୍ୟ ବେଞ୍ଚକୁ ଦୌଡ଼ିବାକୁ ଲାଗିଥିଲେ। ହଠାତ୍ ସେଥିମଧ୍ୟରୁ ଜଣେ ଯୁବକ ଜୋତାରୁ ହଳଦିଆ ରଙ୍ଗର ଗ୍ୟାସ୍ କାଢ଼ି ସ୍ପ୍ରେ କରିଥିଲା। ସଂସଦରେ ଆତଙ୍କ ଖେଳି ଯାଇଥିଲା। ସାଂସଦମାନେ ଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଥିଲେ। କିଛି ସାଂସଦ ଦୁଇ ଯୁବକଙ୍କୁ ଧରି ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ଲୋକସଭା ଭିତରେ ଏ ଘଟଣା ସମୟରେ ପୋଲିସ ବାହାରେ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲା। ଦୁଇ ଜଣ ଆନ୍ଦୋଳନ କରିବା ସହ କଲର୍ ସ୍ମୋକ୍ ସ୍ପ୍ରେ କରୁଥିଲେ। ତାରିଖ ବୁଧବାର ସଂସଦ ଆତଙ୍କବାଦୀ ଆକ୍ରମଣକୁ ପୂରିଥିଲା 22 ବର୍ଷ। ସଂସଦ ଆକ୍ରମଣ ବାର୍ଷିକୀ ଦିନ ପୁଣି ଲୋକସଭାରେ ଖେଳି ଯାଇଥିଲା ଆତଙ୍କ। ତେବେ ସମସ୍ତ ଅଭିଯୁକ୍ତ ପରସ୍ପରକୁ ଜାଣିଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ଅଭିଯୁକ୍ତମାନେ ସୋସିଆଲ ମିଡିଆରୁ ସମ୍ପର୍କରେ ଆସିଥିଲେ ଆଉ ପ୍ଲାନ୍ କରିଥିଲେ। ପୋଲିସ ସାଗର, ମନୋରଞ୍ଜନ, ଅମଲ ଓ ନୀଲମଙ୍କୁ ହେପାଜତକୁ ନେଇଛି। ଏଥିସହ ଅନ୍ୟ ସହଯୋଗୀ ବିଶାଲକୁ ଗୁରୁଗ୍ରାମରୁ ଆରେଷ୍ଟ କରିଛି। ସଂସଦ ପହଞ୍ଚିବା ପୂର୍ବରୁ ବିଶାଲ ଘରେ ସମସ୍ତ ଅଭିଯୁକ୍ତ ରହିଥିଲେ। ସେହିପରି ଅନ୍ୟ ସହଯୋଗୀ ଲଲିତଙ୍କୁ ଖୋଜୁଛି ପୋଲିସ। ସଂସଦ ସୁରକ୍ଷା ଭଙ୍ଗ ଘଟଣାରେ ଦିଲ୍ଲୀ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ୟୁଏପି ଆଧାରରେ ଏଫ୍ଆଇଆର୍ ରୁଜୁ କରିଛି। ତେବେ ଏହି ସୁରକ୍ଷା ତ୍ରୁଟି ପରେ ସୁରକ୍ଷା ଏଜେନ୍ସି ଆଲର୍ଟରେ ରହିଛନ୍ତି। ଭିଜିଟରଙ୍କ ପାଇଁ ସଂସଦ କମ୍ପ୍ଲେକ୍ସକୁ ବନ୍ଦ କରିଦିଆଯାଇଛି। କୌଣସି ବାହାର ଲୋକଙ୍କୁ ସଂସଦରେ ପ୍ରବେଶ କରିବା ପାଇଁ ଏବେ ଆଉ ପାସ୍ ମିଳିବନି। ଏଥିସହ ସଂସଦର ସୁରକ୍ଷା ନିୟମରେ ଏକାଧିକ ପରିବର୍ତ୍ତନ କରାଯାଇଛି। ସୁରକ୍ଷା ପ୍ରୋଟୋକଲ୍କୁ ସଂସଦ ପକ୍ଷରୁ ଆହୁରି ସୁଦୃଢ଼ କରାଯାଇଛି। ସାଂସଦ, କର୍ମଚାରୀ ଓ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥର ବ୍ୟବସ୍ଥା କରାଯିବ। ସାଂସଦମାନେ ମୁଖ୍ୟ ଗେଟ୍ ଦେଇ ସଂସଦ ଭିତରକୁ ଯିବେ। ସେହିପରି ଭିଜିଟରମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅନୁମତି ମିଳିଲେ ସେମାନେ ଚତୁର୍ଥ ଗେଟ୍ରେ ହିଁ ସଂସଦ ଭିତରେ ପ୍ରବେଶ କରିପାରିବେ। ନୂଆ ସୁରକ୍ଷା ନିୟମ ଅନୁଯାୟୀ ଭିଜିଟର ଗ୍ୟାଲେରୀରେ ଏଣିକି କାଚ ଲଗାଯିବ, ଫଳରେ କୌଣସି ଲୋକ ଆଉ ଲୋକସଭା ଚାମ୍ବର ମଧ୍ୟକୁ ଡେଇଁପାରିବେ ନାହିଁ। ଏହା ବାଦ୍ ଏୟାରପୋର୍ଟରେ ଯେଉଁଭଳି ବଡି ସ୍କାନ୍ ମେସିନ୍ ରହିଛି, ସଂସଦରେ ମଧ୍ୟ ସେହି ପ୍ରକାରର ବ୍ୟବସ୍ଥା କରାଯିବ। ଏବେ ସଂସଦ ଭିତରେ ଯେତିକି ସଂଖ୍ୟକ ସୁରକ୍ଷା କର୍ମୀ ରହୁଛନ୍ତି ତାଠାରୁ ଅଧିକ କର୍ମଚାରୀଙ୍କୁ ମୁତୟନ କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।